ପିଲାମାନେ ଆମେ ଅନେକ ସମୟରେ ସକାଳ ସନ୍ଧ୍ୟାରେ ଭଗବାନଙ୍କ ନିକଟରେ ଯେଉଁ ପ୍ରାର୍ଥନା ନିବେଦନ କରୁ କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର ଧନ୍ୟ ମହାପ୍ରଭୁ କରୁଣା ତୁମ୍ଭର ଅଟେ ଅନନ୍ତ ଅପାର ଏ ଭକ୍ତିର ଶାଣିତ ପ୍ରାର୍ଥନାଟି ଯାହାଙ୍କର ଲେଖନୀ ମୂଳରୁ ଝରି ପଡ଼ିଥିଲା ସେ ହେଉଛନ୍ତି ଓଡ଼ିଶାର ଭକ୍ତି ସାହିତ୍ୟର ପ୍ରଥିତଯଶା କବି ମୂର୍ଦ୍ଧନ୍ୟ କବି ପ୍ରତିଭା ଭକ୍ତ କବି ମଧୁସୂଦନ ରାଓ। ଅନେକ ଶିଶୁ ସାହିତ୍ୟର ଯିଏ ହେଉଛନ୍ତି ରଚୟିତା ଏବଂ ଅନେକ ସମ୍ବୋଧନମୂଳକ କବିତାକୁ ଲେଖି ଯିଏ ଓଡ଼ିଆ ସାହିତ୍ୟରେ ଯଶସ୍ୱୀ ହୋଇଛନ୍ତି ସେହି ମହାନ କବିଙ୍କର ଏକ ସମ୍ବୋଧନମୂଳକ କବିତା ପଦ୍ମ ବିଷୟରେ ଆମେ ଆଲୋଚନା କରୁଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ତାର 9ଟି ପଦ ଆମେମାନେ ଆଲୋଚନା କରିଛନ୍ତି। ପଦ୍ମର ଅପରୂପ ସୌନ୍ଦର୍ଯ୍ୟ ସନ୍ଦର୍ଶନରେ କବି ପ୍ରାଣରେ ଯେଉଁ ଆନନ୍ଦର ଫଲକୁ ପ୍ରବାହିତ ହୋଇଛି ଏବଂ ପ୍ରଭୁ ପ୍ରେମର ଭାବନା ତାଙ୍କ ମନ ଭିତରେ ଜାଗ୍ରତ ହୋଇଛି ତାହା ସୁନ୍ଦର ଭାବରେ ଏହି କବିତାଟିରେ ପ୍ରତିଫଳିତ ହୋଇଛି। ପଦ୍ମ ଫୁଲର ପ୍ରଭୁ ପ୍ରେମ ତାର ହୃଦୟରେ ଭରି ରହିଥିବା ଭକ୍ତି ପ୍ରେମର ରସକୁ କବି ଉପଲବ୍ଧି କରିଛନ୍ତି ଏବଂ ତାପରେ କବି ପଦ୍ମକୁ ସମ୍ବୋଧନ କରି ଆଉ କ'ଣ କହୁଛନ୍ତି ଆମେ ପରବର୍ତ୍ତୀ 3ଟି ପଦରେ ଆଜି ଆଲୋଚନା କରିବା। ଏବେ ବର୍ତ୍ତମାନ 10ମ ପଦ ପିଲାମାନେ ଆମେ ଆବୃତ୍ତି କରିବା। ସର୍ବସ୍ୱଭାର ସଦମ ରେ ପଦ୍ମ ତୋର ସଙ୍ଗେ ନିଗୁଢ ଯୋଗ ଅଛଇ ମୋର ଜୀବନ ମରଣରେ ତୋ ସଙ୍ଗେ ମିଶି ଥାଉ ମୋ ମନ ପଦ୍ମ ଦିବସ ନିଶି ରେ ଦିବସ ନିଶି। କବି କହୁଛନ୍ତି କି ସର୍ବଶୋଭାର ସଦମ ରେ ପଦ୍ମ ତୁହି ରେ ପଦ୍ମ ତୁ ହଉଛୁ ସବୁ ଶୋଭାର ତୁ ହଉଛୁ ସଦମ। ସଦମ କହିଲେ ମିଳନ ସ୍ଥଳ ବା ଘର। ତୁ ହଉଛୁ ସବୁ ଶୋଭାର ମିଳନ ସ୍ଥଳ ସମସ୍ତ ସୌନ୍ଦର୍ଯ୍ୟକୁ ଏକାଠି କରିଦେଲେ ଯେଉଁ ସୌନ୍ଦର୍ଯ୍ୟ ହବ ସିଏ ସୌନ୍ଦର୍ଯ୍ୟ ତୋଠାରେ ପରିଲକ୍ଷିତ ହୋଇଥାଏ ତେଣୁ ତୁ ହଉଛୁ ସର୍ବଶୋଭାର ସଦମ ରେ ପଦ୍ମ ତୋର ସଙ୍ଗେ ରେ ପଦ୍ମ ପରେ ଦେଖ କମା ଦିଆହେଇଛି ପିଲାମାନେ ତୋର ପରେ ଗୋଟେ ହାଇପେନ୍ ଚିହ୍ନ ଅଛି ଅର୍ଥାତ୍ ତୋର ପରେ ଏଇ ବାକ୍ୟଟି ସମ୍ପୂର୍ଣ୍ଣ ହବ। ତୋର ସଙ୍ଗେ ନିଗୁଢ଼ ଯୋଗ ଅଛଇ ମୋର ଅର୍ଥାତ୍ ତୋ ସଙ୍ଗରେ ମୋର ନିଗୁଢ଼ ଯୋଗ। ନିଗୁଢ଼ ଯୋଗ କହିଲେ ମୋର ଗଭୀର ସମ୍ପର୍କ ମୋର ରହସ୍ୟମୟ ସମ୍ପର୍କ ତୋ ସହିତ ଗଭୀର ସମ୍ପର୍କ ତୋ ସହିତ ରହିଅଛି। ଜୀବନ ମରଣରେ ତୋ ସଙ୍ଗେ ମିଶି ମୁଁ ବଞ୍ଚିଥିଲା ବେଳେ ମଧ୍ୟ ତୋ ସହିତ ମିଶିକରି ରହିବି। ତୋର ଜୀବନ ଧାରାକୁ ନିଜ ଅନୁସରଣ କରିବା ପାଇଁ ନିଜେ ମୁଁ ଚେଷ୍ଟା କରିବି ଏବଂ ମରଣରେ ମଧ୍ୟ ଏବଂ ମୃତ୍ୟୁ ପରେ ମଧ୍ୟ ମୃତ୍ୟୁ ବେଳେ ମଧ୍ୟ ମୁଁ ତୋ ସହିତ ମିଶି ରହିବାକୁ ଚାହିଁବି। ତୋର ସାହାଯ୍ୟ ମୁଁ ଆଶା କରିବି। ଥାଉ ମୋ ମନ ପଦ୍ମ ଦିବସ ନିଶି ମୋର ମନରୂପକ ପଦ୍ମ। ମନରୂପକ ପଦ୍ମ କହିଲେ ଏଠି ରୂପକ କର୍ମଧାରାୟ ପିଲାମାନେ ଯଦି ଆମେ ତାକୁ ସମାସ କରିବା ମନକୁ ପଦ୍ମ ସହିତ ତୁଳନା କରାଯାଇଛି। ଏଠି ମନ ହେଉଛି ଉପମେୟ ଏବଂ ପଦ୍ମ ହେଉଛି ଉପମାନ। ଆମେ ଯେତେବେଳେ ସମାସ ପଢ଼ିବା ତାକୁ ଆମେ ସେତେବେଳେ ସବିଶେଷ ଆଲୋଚନା କରିବା। ଥାଉ ମୋ ମନ ପଦ୍ମ ଦିବସ ନିଶି ଦିବସ କହିଲେ ଦିନ ନିଶି କହିଲେ ରାତ୍ରି ଦିନ ରାତି ସବୁବେଳ ପାଇଁ ଜୀବନ ମରଣରେ ମଧ୍ୟ ମୋର ମନ ପଦ୍ମ ମୋର ମନରୂପକ ପଦ୍ମ ମୋର ମନରେ ମୋର ପ୍ରାଣରେ ତୁ ସବୁବେଳେ ମୋ ସହିତ ରହିଥା ବୋଲିକିରି କବି ପଦ୍ମକୁ କହୁଛନ୍ତି। ତା ପର ପଦ ପିଲାମାନେ 11 ପଦ କଳୁଷ ପଙ୍କେ କେଡ଼େ ମଳିନ କେମନ୍ତେ ସରି ତୋର
ନଳିନ ପଙ୍କଜ ଅଟୁ ତୁହି ତେଣୁ ଭରସା ତୋ ପରି ଶୁଭ୍ର ହେବି ଲଭି ସୁଦଶା ଯେ ଲଭି ସୁଦଶା। କବି କହୁଛନ୍ତି କି କଳୁଷ ପଙ୍କେ ମୁହି କେଡ଼େ ମଳିନ କେମନ୍ତେ ସରିତର ହେବି ନଳିନ। ଏ ଗୋଟେ ସୁନ୍ଦର ଅଳଙ୍କାର ପଦ ଏଠି କବି ଉଲ୍ଲେଖ କରିଛନ୍ତି। ଏଇଠି ଯେଉଁ ଅଳଙ୍କାରଟି ପିଲାମାନେ ହେଇଛି ଆମେ ଏହାକୁ ରୂପକ ଅଳଙ୍କାର ବୋଲି କହିଥାଉ। ପିଲାମାନେ ଏହି ପଦଟିକୁ ଆମେ ବର୍ତ୍ତମାନ ଅନୁଶୀଳନ କଲେ ତାକୁ ଆମେ ଠିକ ଭାବରେ ବୁଝିପାରିବା। କଳୁଷ ପଙ୍କେ ମୁହି କେଡ଼େ ମଳିନ, ଯେପରି ଏଠି କଳୁଷକୁ ପଙ୍କ ସହିତ ତୁଳନା କରାଯାଇଛି, ଅର୍ଥାତ୍ କଳୁଷ କହିଲେ ପାପ ଏବଂ ପଙ୍କ ଯୋଉ ଆମର ପୋଖରୀରେ ଯୋଉ ପଙ୍କ ଯୋଉ ଥାଏ ତାକୁ ଆମେ ପଙ୍କ ଯୋଉ କହୁ। ତେଣୁ ଏଠି ପାପକୁ ପଙ୍କ ସହିତ ତୁଳନା କରାଯାଇଛି, ଅର୍ଥାତ୍ ଏଠି ପାପ ବା କଳୁଷ ଇଏ ହେଉଛି ଉପମେୟ ଏବଂ ପଙ୍କ ହେଉଛି ଉପମାନ। ଉପମେୟ କହିଲେ ଯାହାକୁ ତୁଳନା କରାଯାଏ ଏବଂ ଉପମାନ କହିଲେ ଯାହା ସହିତ ତୁଳନା କରାଯାଏ। ଏଠି ପାପକୁ ପଙ୍କ ସହିତ ତୁଳନା କରାଯାଇଛି ଏବଂ ଉଭୟ ଭିତରେ ଉପମେୟ ଆଉ ଉପମାନ ଭିତରେ ଏଠି ଅଭେଦ୍ୟ କଥିତ ହେଇଥିବାରୁ ଏହାକୁ ଆମେ ରୂପକ ଅଳଙ୍କାର ବୋଲିକରି କହିଥାଉ। ସୁନ୍ଦର ଭାବରେ କବି ଲେଖୁଛନ୍ତି, କଳୁଷ ପଙ୍କେ ମୁହି କେଡ଼େ ମଳିନ, କଳୁଷ ରୂପକ ପଙ୍କରେ ମୁଁ କେଡ଼େ ମଳିନ ହେଇଯାଇଛି, ମୁଁ କେତେ ପାପ ପଙ୍କ ଭିତରେ ପଡ଼ିକିରି ମୁଁ କେତେ ଅଶୁଦ୍ଧ ହେଇଯାଇଛି। କେମନ୍ତେ ସରିତର ହେବି ନଳିନ, ରେ ନଳିନ। ଦେଖ ପିଲାମାନେ ନଳିନୀ ନଳିନ ଏଠି ସମ୍ବୋଧନ ପଦରେ ନଳିନ ଲେଖାଯାଇଛି। କେମନ୍ତେ ସରି ସରି କହିଲେ ସମାନ, କେମିତି ମୁଁ ତୋର ସମାନ ହେଇପାରିବି ବୋଲି କବି ଆଶ୍ଚର୍ଯ୍ୟଚକିତ ହେଇ ପ୍ରଶ୍ନ କରୁଛନ୍ତି। ପଙ୍କଜ ଅଟୁ ତୁହି ତେଣୁ ଭରସା, ତଥାପି ମୁଁ ତତେ ଭରସା କରିଛି କାରଣ ତୁ ହେଉଛୁ ପଙ୍କରୁ ଜାତ। ପଙ୍କରୁ ଜାତ ଯେ ସେ ହେଉଛି ପଙ୍କଜ, ସରରୁ ଜାତ ବୋଲି ତାହାର ଅନ୍ୟ ନାମ ମଧ୍ୟ ସରଜ। ତେଣୁ ପଙ୍କଜ ଅଟୁ ତୁହି, ତୁ ପଙ୍କରୁ ଜାତ ହେଇ, ପଙ୍କ ହେଉଛି ଗୋଟେ ଘୃଣ୍ୟ ବସ୍ତୁ, ଗୋଟେ ହୀନ ପଦାର୍ଥ, ସେଥିରୁ ଯଦି ଜାତ ହେଇ ଜନ୍ମ ହେଇ ତୁ ଯଦି ଏତେ ମହାନ ହେଇପାରିଛୁ, ପ୍ରଭୁଙ୍କର ଏତେ ପ୍ରିୟ ହେଇପାରିଛୁ, ସେଥିପାଇଁ ମୁଁ କାହିଁକି ପାପ ପଙ୍କ ଭିତରୁ ଶୁଭ୍ର ରହିପାରିବି, ମୁଁ କାହିଁକି ଶୁଦ୍ଧ ନ ହେଇପାରିବି ବୋଲିକିରି କବି କହୁଛନ୍ତି। ପଙ୍କଜ ଅଟୁ ତୁହି ତେଣୁ ଭରସା, ତୋ ପରି ଶୁଭ୍ର ହେବି ଲଭି ସୁଦଶା, ମୁଁ ତୋ ଭଳି ଶୁଭ୍ର ହେବି ଲଭି ସୁଦଶା। ସୁ ଶବ୍ଦ ଅର୍ଥ ଭଲ, ଦଶା କହିଲେ ଭାଗ୍ୟ, ଆମେ ସୁଦଶା କହିଲେ ସୌଭାଗ୍ୟ, ମୋର ସୌଭାଗ୍ୟ ଲାଭ କରି ମୁଁ ତୋ ଭଳି ଶୁଭ୍ର ହେଇଯିବି, ପବିତ୍ର ହେଇଯିବି, ଶୁଦ୍ଧ ହେଇଯିବି ଏବଂ ପ୍ରଭୁଙ୍କର ସେବାରେ ମୁଁ ଲାଗିପାରିବି। ଅନନ୍ତ ମହେଶ୍ୱର ମୋ ପ୍ରାଣ ସାଇ ବୋଲି ରାଜୀବ ସଦା ଥିବି ଅନାଇ, ଶିଖାଅ ମୋତେ ସଦା ଏ ପୁଣ୍ୟ ବ୍ରତ, ତୋର ଆସିସେ ପୁରୁ ମୋ ମନ ରଥ ରେ ମୋ ମନ ରଥ। କବି କହୁଛନ୍ତି କି ଅନନ୍ତ ମହେଶ୍ୱରେ ମୋ ପ୍ରାଣ ସାଇ, ମୋର ପ୍ରାଣର ଠାକୁର, ମୋର ପ୍ରାଣର ସାଇ, ସାଇ କହିଲେ ସ୍ୱାମୀ, ସାଇ ଶବ୍ଦଟି ସ୍ୱାମୀ ଶବ୍ଦରୁ ଉତ୍ପନ୍ନ ହେଇଛି। ତେଣୁ ମୋର ଯୋଉ ପ୍ରାଣର ଠାକୁର, ମୋ ପ୍ରାଣର ସ୍ୱାମୀ ପ୍ରଭୁ ଭଗବାନ ମୋର ଯିଏ, ସେ ହେଉଛନ୍ତି ଅନନ୍ତ ମହେଶ୍ୱର, ଯାହାଙ୍କର କୌଣସି ଅନନ୍ତ ନାହିଁ, ସେ ମହେଶ୍ୱର ମହାନ ଈଶ୍ୱର ଇତି ମହେଶ୍ୱର କର୍ମଧାରା ସମାସରେ ହେଇଛି ପିଲାମାନେ। ତେଣୁ ସେ ମହେଶ୍ୱର, ମହେଶ୍ୱର କହିଲେ ପିଲାମାନେ ଏଠି ଶିବ ନୁହନ୍ତି, କାରଣ ଭକ୍ତ କବି ମଧୁସୂଦନ ରାଓ ଯେହେତୁ ବ୍ରାହ୍ମ ଧର୍ମରେ ଦୀକ୍ଷିତ ହେଇଥିଲେ, ତେଣୁ ସେ ମହାନ ଈଶ୍ୱର, ସେଇ ପରମେଶ୍ୱର ପରମବ୍ରହ୍ମଙ୍କ ଉଦ୍ଦେଶ୍ୟରେ ସେ ଏଠି ମହେଶ୍ୱର ଶବ୍ଦଟି ପ୍ରୟୋଗ କରିଛନ୍ତି। ତେଣୁ ଅନନ୍ତ ମହେଶ୍ୱର ମୋ ପ୍ରାଣ ସାଇ, ସେ ଯୋଉ ଅନନ୍ତ ପରମ ବ୍ରହ୍ମ ପରମେଶ୍ୱର ପରମାତ୍ମା, ସେ ହେଉଛନ୍ତି ମୋର ପ୍ରାଣର ଠାକୁର, ମୋର ହୃଦୟର ପ୍ରଭୁ, ସିଏ ତାଙ୍କୁ ବୋଲି ରାଜୀବ ସଦା ଥିବି ଅନାଇଁ, ମୁଁ ତାଙ୍କୁ ସବୁବେଳ ପାଇଁ ରେ ରାଜୀବ, ରାଜୀବ କହିଲେ ମଧ୍ୟ ପଦ୍ମ
तेणु पद्मर आउ गोटे प्रतिशब्द आम पाइले राजीव बोली राजीव सदा थी ओ ना सी मोर प्राण साई बोली पे टे पद टी तुम अनुसरण कर अनंत महेश्वरे मो प्राण साई बोली ये बोली पाखे पुणी कमा दिगला अर्थात ऊपर पद सहित ये बोली शब्द संबंध अच्छे से राजीव सदा थी ओ ना रे राजीव रे पद्म मु सब बेल मु भगवान को से प्राण प्रिय परमेश्वर को मु सब बेले अनई रही थी तू जमी सर्वदा तोर प्रभु अर्थात सूर्य देवता तु जपर अनई रही अविरत भाव एवं से निष्काम प्रेम मोर भगवान को सेपरी अनई रही थी ध्यान करूबी मन प्राण रे हृदय रे से परम ब्रह्मकर शिखाओ मोते सदा ए पुण्य व्रत मोते टिके ए पुण्य व्रत टिके मोते सिखाई दे तू केमिति निष्काम प्रेम रे सब बेल पाई केमिति से दिवाकर को दिनकर को केमिति ध्यान करि पारुछु सेई पर भाव रे मोते मध्य से जो पुण्य व्रत ताको मोते टिके सिखाई दे बोलिकि कवि निवेदन करुछंती पद्म को तोर आशीष पुरु मो मनोरथ एवं मोर जो ये जो मनोरथ अच्छी मन जुक्त रथ मनोरथ ये विसर्ग संधि मोर मनोर अर्थात मो मनोर इच्छा मो मनोर बांछा मनोबांछा जहाँ आम कहते से मोर मनोबांछाटा तोर आशीष रे तोर आशीर्वाद रे आशीष आशीर्वाद रे पुरु पूरण हो जाऊ मोर जो मनोरथ अच्छे मुमि तो परी तू जमी तो प्रभु प्रिय हो पारिछु तो भीतर जमी निष्काम प्रेम भक्ति जाग्रत हो पारिछि मो मन भितर से हीपरी किपरी निष्काम प्रेम भक्ति जाग्रत हो पार परम ब्रह्म परमात्मा से पुण्य व्रत को मत शिखे दिए एवं तोर आशीर्वाद रे मोर ए मनोबांछा पूर्ण हो बोली कवि निवेदन कर पद्म को कहते कविता प्रभु प्रेम प्रभु भक्तिर भावन अति सुंदर हो भक्ति रसायणित हो आशा करुच्छे पे तुमको मध्य बहुत भल लगी एथसत कविता ये समाप्त हो जो प्रश्न प्रस्तुत होने उत्तर कर गुरुजी गुरु मान निकट को पठेब कि बुझे असुविधा थी से मार्गदर्शन नब पुणी आउ गोटे कालांशे कौन सी गोटे नुआ विषय सहित आम पुणी भेट हवा से पर्यटन समस्त को बहुत बहुत धन्यवाद।